ଏମିତି କରୁ ଆରେ ଏମିତି ଯେମିତି ଡିଜାଇନ ଗୋଟେ ଷ୍ଟାଇଲିଶ କରନ୍ତି ସେଇଟା ହେଲା ରିଟ୍ ଦେଖ କରି ଶିଖି ପାରୁନ କ'ଣ ଲେଜର ଖାଇକି ଶିଖେଇ ପାରୁନ ହେଲା ଷ୍ଟାଇଲିଶରେ ପଞ୍ଚିବ ନା ଟିକେ ହଁ ପଞ୍ଚ ଅନାଇ ଆଳ ଥରେ ଆଜି ଆମେ ଗୋଟେ ଭିଡ଼ିଓ ମାନେ ରିଲ୍ସ ଭିଡ଼ିଓ କରିବାକୁ ଯାଉଛୁ ସେଟା ନଦୀ କୂଳକୁ ଯାଉଛୁ ବାଦାମ ଚାଷ ହେଇଛି ଚାଷ ଜମିର ରିଲ୍ସ ହବ ତ ଇଏ ହେଲା ଆମର ଇନଷ୍ଟା ହିରୋଇନ ତ ଦେଖ ପାଣି ଆଣିକି ଆସିଛି ଗଛରେ ପାଣି ଦବ ସେ ଦେଖ ପୁରା ରାଗିକି ଅଛି ସେ ଆଜି କେମିତି ସୁଟିଂ କରିବ କେଜାଣି ଆମର ଇଏ ହେଲା କ୍ୟାମେରାମ୍ୟାନ୍ ଆଚ୍ଛା ମୁଁ ଆଉ ମୋତେ ତ ଜାଣିଥିବେ ଆଉ ମୁଁ ତ ସବୁବେଳେ ଆସେ ତମ ପାଖକୁ ଆଉ ସେମାନେ ଦେଖିପାରୁଥିବେ ସେଠି ହେଲା ଆସୁଛନ୍ତି ଯିଏ ହେଲା ଭିଡ଼ିଓ କରିବେ ଆଉ ପଛରେ ଅଛନ୍ତି ପେନ୍ଦଲା ସେ ଖାଲି ପେନ୍ଦା କଥା କହିବା ସେଟା ଆଉ କିଛି ଜାଣିନାହାନ୍ତି ଆଉ ତମକୁ ଆସି କେମିତି ଲାଗୁଛି ହିରୋଇନ ଭଲ ଲାଗୁଛି ଦେଖ ହିରୋଇନ ବହୁତ ନାଚ କରୁଛନ୍ତି କ୍ୟାମେରାମ୍ୟାନ୍ ତମକୁ କେମିତି ଲାଗୁଛି ଆସିକିରି ଗରମ ଲାଗୁଛି ଝାଳ ବୋହିଲାଣି ବଡ଼ ଦୂର ଆଉ ତାଙ୍କର ମେକଅପ୍ ଫେକଅପ୍ ଲଗେଇଛନ୍ତି ଆଉ ଛାଡ଼ି ଛଡ଼ା ଯାଇ ସାରିବନି ମୋତେ ଝାଳ ବୋହିଲାଣି ଏଇ ଦେଖେ ତମର କାକୁଡ଼ି ବାଳିକି ଆସୁଛନ୍ତି ବେଳେ ସବୁ କାକୁଡ଼ି ଖାଇ ଦେଉଛନ୍ତି ତମକୁ ଦୁଃଖ ଲାଗୁଛି ନା ଭଲ ଲାଗୁଛି ଇଏ ରାଗିଗଲାଣି ଦେଖ ରେଡ଼ି 1 2 ଉଠ ଗୋରା ତାପରେ ଯାଇକି ସେଇ ଯେଉଁ ଆମର ମାନେ ତାକୁ ଦେଖିଲା ପରିକା ଏକ୍ସନ୍ଟା କରିବା ଚାଲି ଚାଲି ଗଲେ ଏରକମ ଇଆଡ଼େ ସିଆଡ଼େ ଅନେଇବନି ଆଉ କ୍ୟାମେରା ଫ୍ୟାମେରା ଅନେଇବନି ଏଇଆଡ଼େ କିସ ବି ଅନେଇକି ଆସିଛି ଆଡ଼ୁ ଆମ କହିଦେବେ ତାକୁ ଟିକେ କି ପରିଶ୍ରମ ବା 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 କ୍ୟାମେରା ବନେଇବନି ନା ତ ଚାଲିଛି ତମେ ମାନେ ତମର କାମଟା ଫୋକସ୍ ଦବ ତମେ କ୍ୟାମେରା 1 2 3 रेडी स्टडी चल रेडी स्टडी चल भैया ऐसे ही यार क्या होने का कोने होने आई बोला रो तू ताको ना रेडी हाँ भाई खड़ा थी होना कि देंगे कहां रो टिके रो तू से आडा ना कहां आको ने राम भाई सीडी किसो करती है हाड एक कोड पड़े जा एक्शन है बसी पड़ते पूरा आखी को आखी हाइट रे ये हो आखी को आखी ना इंद लोभ हला बळिया हला है ये तार झाड़ ना आकोने भी ना आकोने का कोने आकोने हो कोहिरी पर जिंती लोभ पूरा सीरियस आखी को आखी मुसो मिसला ना नहीं क्या अनुजे